ମୁଁ ଜାଣିଥିଲି ତ ପଚାରିବୁ ସପ୍ତମ ବିଭାଗର ତମମାନେ ଡିପେଣ୍ଡ କରୁଛି ଆଉ କ'ଣ ଦୁଶୁଛୁ ବି ସେମିତି ଭଳିଆ ଲୋକ ଜୋଟଟା ଆମର ଆମର ମୋତେ ସେ କହିଥିଲେ ପୁରା ମାନେ ନର୍ମାଲ କଟନ୍ ପିନ୍ଧିକି ଆସିବ ମୁଁ ଆସିଛି ଦେଖିଲ ସିଏ ପୁରା ଦୁଲ ନେଇକି ଆସିଛନ୍ତି ମୁଁ ପୁରା ଚାଷୀ ବେଶରେ ଆସିଛି ପ୍ରଥମ ତ ଆପଣମାନଙ୍କୁ ବହୁତ ଧନ୍ୟବାଦ ପୁଣି ଥରେ ଆସିଲେ ଆଜ୍ ୟୁଜୁଆଲ୍ ଦେଖା ହୁଏ ବଢ଼ିଆ ଲାଗେ ଆଉ କ'ଣ କହିବି ଏହାର ଟ୍ରେଲର ପ୍ରୋମୋ ମୁଁ ବୋଧେ 6 ମାସ ଆଗରୁ ଦେଖିଥିଲି କିନ୍ତୁ କୌଣସି କାରଣ ପାଇଁ ସେନ୍ସର ପାସ୍ ହେଇନଥିଲା କାରଣ ୟାଙ୍କର ଯେଉଁ ଦମଦାର ଡାଇଲଗ୍ସ ଥିଲା ସେଇଟା ବହୁତ ଆଦୃତ କରିଛି ଯେ ବର୍ଷକେ ପାଇଁ ଯଦି ଚାଷ ଚାଷୀ ଭାଇମାନେ ଚାଷ ବନ୍ଦ କରିଦେବେ ଚାଷୀ ଆତ୍ମହତ୍ୟା ଆମର ଯେଉଁ ଦାଦନ ଖଟି ପାଇଁ ବାହାରକୁ ଯାଆନ୍ତି ଏଇଟା ଗୋଟେ ଟପିକାଲ ସବଜେକ୍ଟ ଯେଉଁଟା ଅଶ୍ୱିନ କଭର କରିଛନ୍ତି ତ ମୁଁ ନ୍ୟାଚୁରାଲି ପ୍ରେମିୟସ୍ କସେ ବଟ୍ ଦିସ୍ ଇଜ୍ ଅ ଭେରି ସ୍ପେଶାଲ ଫିଲ୍ମ ଖାଲି ମୋ ପାଇଁ ନୁହେଁ ଓଡ଼ିଶାବାସୀଙ୍କ ପାଇଁ ବା ନୂତନ ସରକାର ବି ଆସିଛି ମୋତେ ଲାଗୁଛି ଆଉ ଥରେ ଦେଖିବା କଥା ହଁ ମୋତେ ଆମେ ଇଏ ପୁରା ଏକଦମ ମୋ ଅବସ୍ଥା ବି ସେଇଆ ଦାଦନା ବାଲା ଆମେ ଦେବଜାନୀ ଆଉ ଗୋଟେ ମଜା କଥା କହିବି ଦେବଜାନୀ ମୋର ଫର୍ଷ୍ଟ ରିଲିଜ୍ କୋ ଷ୍ଟାର୍ ମୁଁ ଫର୍ଷ୍ଟ କ୍ୟାମେରା ଆଜ୍ ଏ ହିରୋଇନ୍ ଆଇ ଲଭ୍ ଇଣ୍ଡିଆ ତା ସହିତ ଇଏ ହେଇଥିଲି ସେତେବେଳେ ସେ ଏଇଟା ଗୋଟେ ହିରୋଇନ୍ ନଥିଲେ ଆସ୍ତେ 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 ତାଙ୍କ ଗୋଟେ ଗୀତ ଥିଲା ପିଣ୍ଟୁ ଭାଇଙ୍କ ସାଙ୍ଗେ ଆଜି ପିଣ୍ଟୁ ଭାଇ ବି ଏହି ଫିଲ୍ମରେ ଅଛନ୍ତି ସୋ ନାଁଟା ଥିଲା ଉଦଣ୍ଡି ସୀତା କିନ୍ତୁ ସେ ଉଦଣ୍ଡି ଜମା ନୁହନ୍ତି କିନ୍ତୁ ସୀତାଙ୍କର ଯେଉଁ ନିଆ ଜିନିଷଟା ସେଇଟା ତାଙ୍କର ପର୍ସନାଲିଟିରେ ଅଛି ଅଲୱେଜ୍ ପିସ୍ ମୁଁ ଆକ୍ଚୁଆଲି ଗୋଟେ ଫୋନ୍ କରିଥିଲି କଂଗ୍ରାଚୁଲେସନ୍ ବାଇକ୍ଟା ଯେଉଁ ଦେଇଥିଲି ମୁଁ ତ କହିଥିଲି ଦେଖ ତୁ ସୀତା ହେଉଛୁ ସେ ଗାଉନ୍ ଫାଉନ୍ ମେରା ଗାଉନ୍ ମେରା ଦେଶ ହେଇକି ଆସିବୁନି ପୁରା ଡାଉନ୍ ଟୁ ଅର୍ଥ ହେଇକି ଆସିବୁ ନାଇଁ ନାଇଁ ମୁଁ ଗୋଟେ କଟନ୍ ଶାଢ଼ୀ ପିନ୍ଧି ଆସିବି ତମେ ବି ଆସିବ ଭାଗ୍ୟକୁ ଗାମୁଛାଟା ଆଣିନି ନହେଲେ ସେ ସେଇଟା ବି କହିଥିଲା ପିନ୍ଧିକି ଆସିବ ମୋତେ ନହେଲେ କେବେ ଧଳା କୁର୍ତ୍ତାରେ ଦେଖିଛ ବଟ୍ ଥ୍ୟାଙ୍କ ୟୁ ମୁଁ ଚାହେଁ ଆପଣମାନେ ଦେଖନ୍ତୁ ଅଡିଏନ୍ସ ବି ସମସ୍ତେ ଦେଖନ୍ତୁ ଓକେ କେଉଁଟା କ'ଣ ନାଇଁ କଣ୍ଟ୍ରୋଭର୍ସି ନୁହେଁ ସେଇଟା ମୁଁ ତ ବହୁତ ଧନ୍ୟବାଦ ଜଣାଉଛି ମିଡ଼ିଆ ଭାଇମାନଙ୍କୁ ବହୁତ ମଜା ଲାଗୁଛି ସେଇଟା ଆପଣ ଗେସ୍ କରନ୍ତୁ କିନ୍ତୁ ଯାହା ବାହା ହୁଏ କି ନ ହୁଏ ତାକୁ କେବେ ବି ଦିଦି ନମ୍ବର ୱାନ୍ ଡାକିବିନି ଭୁଲରେ ବି ଡାକିବିନି ଘର ଭଡ଼ା ବି ତାଠୁ ମାଗିବିନି ତାର ହିଟ୍ ଆଲବମ୍ ସିଏ ବି ମୋର ଫର୍ଷ୍ଟ ଫିଲ୍ମ ଥିଲା ଯେଉଁଟା ରିଲିଜ୍ ହେଇନଥିଲା ତୁ ମୋ ଲଭ୍ ଷ୍ଟୋରି ସମଥିଙ୍ଗ ସଭ୍ୟ କଲା ପରେ ଏବେ ତ ଆଉ ନ୍ୟାଚୁରାଲ ଦୁଇ ଜଣ ଆଙ୍କର୍ସ ବି ଦୁଇ ଜଣ ଗେମ୍ ସୋ କରୁଛୁ ତ ବୋଧେ ଏଇଟା ପଞ୍ଚମ ଷଷ୍ଠ ତୁମମାନଙ୍କର ବୋଧେ ସପ୍ତମ ହେଇଗଲା ଆଉ କିଏ ଦେବଜାନୀ ସହିତ ହେଇଗଲା ଚାଲୁ ଗାଡ଼ି ଆଉ କ'ଣ ମୁଁ ତ ଗୋଟିଏ ମିଳିଛି ନା ତୁମମାନଙ୍କୁ ବିଲ୍ ଫାଡ଼ିବା ପାଇଁ ସେଇଥିପାଇଁ ଖୁସିରେ ଅଛୁ ସାଙ୍ଗ ସେଇଥିପାଇଁ ଖୁସିରେ ଅଛୁ ବହୁତ ଖୁସିରେ ଅଛୁ ଯେଉଁ ଭାଇମାନେ ଦେଖୁଛନ୍ତି ସେମାନେ ବି ଜାଣିପାରିବେ ଦେଖିନ ଆଇଡେଣ୍ଟିଫାଏ ଏତେବେଳେ ମୋ 4ଟା ଫୋନ୍ ଆସିସାରନ୍ତାଣି ଦେବଜାନୀ ସହିତ ଠିଆ ହେଇଛ କେଉଁଠି ଗଲ କାହିଁ ଗଲ କେମିତି ଗଲ ସୀମା ସହିତ ଅସୀମାରେ ରହିବ ଇଏ ତ ମିର୍ଚି ଲଗେଇଲା ବା ଅଛନ୍ତି ଘରେ ମିର୍ଚି ଲାଗିଥାନ୍ତା ବଟ୍ ଆପଣମାନେ ଏତେ ମହାନ ଇଏ ଫର୍ଷ୍ଟ ଆଇ ୱାଣ୍ଟ ଟୁ କଂଗ୍ରାଚୁଲେଟ୍ ଇଏ ଫର୍ ଅଲ୍ ଅଫ୍ ୟୁ ଇଲେକ୍ସନ୍ ଯେଉଁ ଆପଣମାନେ କଭରେଜ୍ କରିଛନ୍ତି ଇଟ୍ସ ଫାଣ୍ଟାଷ୍ଟିକ୍ ଇଚ୍ ୱାନ୍ ଅଫ୍ ୟୁ ଆଉ ସବୁବେଳେ ମୋର ଆପଣମାନଙ୍କ ବହୁତ ଫେଭରେଟ୍ ଏ ଗୁଲୁ ମୋର ଯେଉଁଠି ଅନ୍ୟ କାହାର ଇଣ୍ଟରଭ୍ୟୁ ହେଉଥିବ କ'ଣ ବିଷୟରେ ଅଗଷ୍ଟ 15ରେ ବି ଆଚ୍ଛା ବୁଧାଇତ କ'ଣ ବିଷୟରେ କ'ଣ କହିବେ ସିଏ ମୋତେ ଏତେ ଭଲ ପାଇଁ ମୋତେ ବଞ୍ଚେଇକି ରଖିଛି ଚଲ ଥ୍ୟାଙ୍କ ୟୁ ପପକର୍ନ ଖାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ ଗୋଠବା